ଶ୍ରୀମଦ୍ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ ସୃଷ୍ଟି ବର୍ଣ୍ଣନା। ଶ୍ରୀ ନାରଦ ପଚାରିଲେ, ପିତୃଦେବ, ଆପଣଙ୍କୁ ମୋର ପ୍ରଣାମ। ଆପଣ ତ କେବଳ ମୋର ପିତା ନୁହନ୍ତି, ଆପଣ ସମସ୍ତଙ୍କର ପିତା। ଆପଣ ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଓ ସୃଷ୍ଟିକର୍ତ୍ତା। ଯେଉଁ ଜ୍ଞାନ ଦ୍ୱାରା ଆତ୍ମତତ୍ତ୍ୱର ଦର୍ଶନ ମିଳିଥାଏ, ଦୟାକରି ମୋତେ ସେହି ଜ୍ଞାନ ପ୍ରଦାନ କରନ୍ତୁ। ପ୍ରଭୁ, ଏହି ସଂସାରର ରୂପ କ'ଣ? ଏହାର ଆଧାର କ'ଣ? ଏହାକୁ କିଏ ନିର୍ମାଣ କରିଛନ୍ତି? ଏହାର ପ୍ରଳୟ କେଉଁଥିରେ ହୁଏ? ଏହା କାହା ଅଧୀନରେ ରହିଛି ଏବଂ ଏ ବସ୍ତୁଟି ବାସ୍ତବରେ କ'ଣ? ଆପଣ ମୋତେ ଏହାର ତତ୍ତ୍ୱ ବୁଝାଇ ଦିଅନ୍ତୁ। ଆପଣ ତ ସବୁକିଛି ଜାଣନ୍ତି, କାରଣ ଯାହା କିଛି ଘଟିସାରିଛି, ଯାହା କିଛି ଘଟୁଛି ଏବଂ ଯାହା କିଛି ଘଟିବ ଆପଣ ସେସବୁର ସ୍ୱାମୀ। ହାତ ପାପୁଲିରେ ଧରିଥିବା ଅଁଳାଟିକୁ ଯେପରି ସ୍ପଷ୍ଟ ଦେଖିହୁଏ, ଏହି ସମଗ୍ର ସଂସାର ସେହିପରି ଆପଣଙ୍କ ଜ୍ଞାନ ଦୃଷ୍ଟିର ଅନ୍ତର୍ଗତ। ହେ ପିତା, ଏହି ଜ୍ଞାନ ଆପଣଙ୍କୁ ମିଳିଲା କେଉଁଠୁ? ଆପଣ କାହାକୁ ଆଧାର କରି ରହିଛନ୍ତି? ଆପଣଙ୍କର ପ୍ରଭୁ କିଏ ଏବଂ ଆପଣଙ୍କର ସ୍ୱରୂପ କ'ଣ? ଆପଣ ଏକା ଏକା ନିଜ ମାୟା ବଳରେ ପଞ୍ଚଭୂତ ଦ୍ୱାରା ପ୍ରାଣୀମାନଙ୍କୁ ସୃଷ୍ଟି କରିଦେଉଛନ୍ତି। ଏହା କେଡ଼େ ଅଦ୍ଭୁତ ବିଷୟ ନୁହେଁ ସତେ? ବୁଢ଼ିଆଣୀ ଯେପରି ଅନାୟାସରେ ନିଜ ପାଟିରୁ ସୂତା କାଢ଼ି ତାହା ଧରି ଖେଳୁଛି, ଆପଣ ମଧ୍ୟ ସେହିପରି ନିଜ ଶକ୍ତିର ଆଶ୍ରୟରେ ନିଜେ ହିଁ ଜୀବମାନଙ୍କୁ ଉତ୍ପନ୍ନ କରୁଛନ୍ତି। ତଥାପି ଆପଣଙ୍କ ଭିତରେ କୌଣସି ବିକାର ଜାତ ହେଉନାହିଁ। ଜଗତରେ ନାମ, ରୂପ ଓ ଗୁଣ ଦ୍ୱାରା ଯାହା କିଛି ଜାଣି ହୁଏ, ସେସବୁ ମଧ୍ୟରେ ଏହିପରି କୌଣସି ସତ୍, ଅସତ, ଉତ୍ତମ, ମଧ୍ୟମ ବା ଅଧମ ବସ୍ତୁ ନାହିଁ, ଯାହାକି ଆପଣଙ୍କ ଭିନ୍ନ ଅନ୍ୟ କାହା ଦ୍ୱାରା ଉତ୍ପନ୍ନ ହେଉଥିବ। ଏତାଦୃଶ ସମସ୍ତଙ୍କର ଈଶ୍ୱର ହୋଇ ମଧ୍ୟ ଆପଣ ଏକାଗ୍ର ଚିତ୍ତରେ ଘୋର ତପସ୍ୟା କଲେ। ଏହା ଦେଖି ମୋ ଭିତରେ ମୋହ ସହିତ ସନ୍ଦେହ ମଧ୍ୟ ଜାତ ହେଉଛି ଯେ ଆପଣଙ୍କଠାରୁ ବଡ଼ ଆଉ କେହି ଅଛି କି? ଆପଣ ସର୍ବଜ୍ଞ ଓ ସର୍ବେଶ୍ୱର। ମୁଁ ଯାହା କିଛି ପଚାରିଲି, ଦୟାକରି ସେସବୁ ଏପରି ଭାବରେ ବୁଝାଇ ଦିଅନ୍ତୁ, ଯଦ୍ୱାରା ମୁଁ ଆପଣଙ୍କର ସେହି ଉପଦେଶ ଠିକ୍ ରୂପେ ବୁଝିପାରିବି। ବ୍ରହ୍ମା କହିଲେ, ବତ୍ସ ନାରଦ, ଜୀବମାନଙ୍କ ପ୍ରତି କରୁଣାପରବଶ ହୋଇ ତୁମେ ଏହି ଯେଉଁ ପ୍ରଶ୍ନ ପଚାରିଲ, ଏହା ବଡ଼ ସୁନ୍ଦର ପ୍ରଶ୍ନ। କାରଣ ତୁମର ଏସବୁ ପ୍ରଶ୍ନ ଶୁଣି ମୋ ଭିତରେ ଭଗବାନଙ୍କର ଗୁଣ ବର୍ଣ୍ଣନା ଶୁଣିବାକୁ ପ୍ରେରଣା ଜାଗି ଉଠିଲା। ତୁମେ ମୋ ବିଷୟରେ ଯାହା ସବୁ କହିଲ, ତାହା ମଧ୍ୟ ଅସତ୍ୟ ନୁହେଁ। କାରଣ ଯେପର୍ଯ୍ୟନ୍ତ ବ୍ୟକ୍ତି ମୋଠାରୁ ମଧ୍ୟ ଶ୍ରେଷ୍ଠତର ତତ୍ତ୍ୱକୁ ଅର୍ଥାତ୍ ଭଗବାନଙ୍କୁ ଜାଣିନଥିବ, ସେ ପର୍ଯ୍ୟନ୍ତ ଏସବୁ ତାକୁ ମୋର ପ୍ରଭାବ ବୋଲି ବୋଧ ହେବ। ବାସ୍ତବରେ ଏହିସବୁ ଶକ୍ତି ହେଉଛି ଭଗବାନଙ୍କର। ତାଙ୍କରି ପ୍ରଭାବରେ ହିଁ ସୃଷ୍ଟିକର୍ମ ଚାଲୁଛି। ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଓ ତାରାମାନେ ଯେପରି ଭଗବାନଙ୍କ ଜ୍ୟୋତିରେ ଆଲୋକିତ ହୋଇ ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି, ମୁଁ ମଧ୍ୟ ସେହିପରି ସ୍ୱୟଂପ୍ରଭ ଭଗବାନଙ୍କର ଚିନ୍ମୟ ଜ୍ୟୋତିରେ ଜ୍ୟୋତିଷ୍ମାନ ହୋଇ ଜଗତକୁ ଜ୍ୟୋତି ପ୍ରଦାନ କରୁଛି, ଅର୍ଥାତ୍ ବିଶ୍ୱ ସୃଷ୍ଟି କରୁଛି। ଯାହାଙ୍କର ଦୁର୍ଜୟ ମାୟାରେ ମୋହିତ ହୋଇ ଲୋକେ ମୋତେ ଜଗଦ୍ଗୁରୁ ବୋଲି ଭାବୁଛନ୍ତି, ସେହି ଭଗବାନ ବାସୁଦେବଙ୍କୁ ମୁଁ ବନ୍ଦନା କରୁଛି ଓ ତାଙ୍କୁ ଧ୍ୟାନ ମଧ୍ୟ କରୁଛି। ଏହି ମାୟା ତ ତାଙ୍କ ଦୃଷ୍ଟି ପଥରେ ଅତ୍ୟନ୍ତ ସଂକୋଚପୂର୍ବକ ଭୟାତୁର ହୋଇ ରହିଥାଏ, କିନ୍ତୁ ସଂସାରର ଅଜ୍ଞାନୀ ଲୋକେ ଏହି ମାୟା ଦ୍ୱାରା ମୋହିତ ହୋଇ ସବୁ କଥାରେ ମୁଁ ଓ ମୋର ବୋଲି ବୃଥା ଆସ୍ଫଳନ କରୁଥାନ୍ତି। ହେ ଭଗବତ ସ୍ୱରୂପ ନାରଦ, ଏକମାତ୍ର ଭଗବାନଙ୍କର ବ୍ୟତୀତ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ ଓ ଜୀବ ବୋଲି ତତ୍ତ୍ୱଜ୍ଞ ଅନ୍ୟ କିଛି ବସ୍ତୁ ନାହିଁ। ବେଦମାନେ ହେଉଛନ୍ତି ନାରାୟଣଙ୍କର ପାରାୟଣ। ଦେବତାମାନେ ମଧ୍ୟ ନାରାୟଣଙ୍କ ଅଙ୍ଗରେ ହିଁ କଳ୍ପିତ। ପୁଣି ସମସ୍ତ ଯଜ୍ଞ ମଧ୍ୟ ନାରାୟଣଙ୍କର ପ୍ରସନ୍ନତା ନିମନ୍ତେ କରାଯାଏ। ଏବଂ ସେହି ସବୁ ଯଜ୍ଞର ଫଳସ୍ୱରୂପ ଯେଉଁ ସବୁ ଲୋକ ପ୍ରାପ୍ତି ହୁଏ, ତାହା ମଧ୍ୟ ନାରାୟଣଙ୍କଠାରେ ହିଁ କଳ୍ପିତ ହୋଇଛି। ସକଳ ପ୍ରକାର ଯୋଗ ସାଧନା ମଧ୍ୟ ନାରାୟଣଙ୍କୁ ପାଇବା ପାଇଁ କରାଯାଏ। ସକଳ ତପସ୍ୟା ମଧ୍ୟ ସାଧକଙ୍କୁ ନାରାୟଣଙ୍କ ଆଡ଼କୁ ନେଇଯାଏ। ନାରାୟଣଙ୍କୁ ଜାଣିବା ନିମନ୍ତେ ହିଁ ଜ୍ଞାନ ଅର୍ଜନ କରାଯାଏ। ନାରାୟଣଙ୍କୁ ପାଇବାରେ ହିଁ ସକଳ ସାଧ୍ୟ ଓ ସାଧନାର ପରିସମାପ୍ତି ଘଟିଯାଏ। ସେ ଦ୍ରଷ୍ଟା ହୋଇ ମଧ୍ୟ ସମସ୍ତଙ୍କର ନିୟାମକ। ସେ ନିର୍ବିକାର ହୋଇ ମଧ୍ୟ ସମସ୍ତଙ୍କର ଆତ୍ମା। ସେ ହେଉଛନ୍ତି ସର୍ବସ୍ୱରୂପ। ସେ ହିଁ ମୋତେ ଉତ୍ପନ୍ନ କରିଛନ୍ତି ଏବଂ ତାଙ୍କରି ଦୃଷ୍ଟି ଦ୍ୱାରା ପ୍ରେରିତ ହୋଇ ମୁଁ ତାଙ୍କରି ଇଚ୍ଛା ଅନୁସାରେ ସୃଷ୍ଟି ସର୍ଜନ କରୁଛି। ଭଗବାନ ହେଉଛନ୍ତି ତ୍ରିଗୁଣାତୀତ ଏବଂ ଅନନ୍ତ। ସୃଷ୍ଟି, ସ୍ଥିତି ଓ ପ୍ରଳୟ କରିବା ନିମନ୍ତେ ମାୟା ଦ୍ୱାରା ଭଗବାନ ହିଁ ଯଥାକ୍ରମେ ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ଗ୍ରହଣ କରିଛନ୍ତି। ଜୀବାତ୍ମା ଯେ ତତ୍ତ୍ୱତଃ ନିତ୍ୟମୁକ୍ତ, ଏହା ସତ୍ୟ। ତଥାପି ସେ ଦ୍ରବ୍ୟ, ଜ୍ଞାନ ଓ କ୍ରିୟାର ଆଶ୍ରୟ ନେଇ କାର୍ଯ୍ୟ, କାରଣ ଓ କର୍ତ୍ତାପଣର ଅଭିମାନରେ ବାନ୍ଧି ହୋଇଥାଏ। ହେ ନାରଦ, ଇନ୍ଦ୍ରିୟାତୀତ ଭଗବାନ ଏହି ତିନି ଗୁଣର ଅବତରଣରେ ନିଜ ସ୍ୱରୂପକୁ ଆବୃତ କରିଦିଅନ୍ତି। ତେଣୁ ଲୋକେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଏକମାତ୍ର ସେ ହିଁ ହେଉଛନ୍ତି ମୋର ତଥା ସମଗ୍ର ସଂସାରର ସ୍ୱାମୀ। ମାୟାପତି ଭଗବାନ ତ ଏକ, କିନ୍ତୁ ତାଙ୍କର ଅନେକ
ହେବାର ଇଚ୍ଛା ଜାଗ୍ରତ ହେବାରୁ ସେ ନିଜର ମାୟା ଦ୍ୱାରା ନିଜ ସ୍ୱରୂପରେ ସ୍ୱତଃ ପ୍ରାପ୍ତ କାଳ କର୍ମ ଓ ସ୍ୱଭାବ ଗ୍ରହଣ କରିନେଲେ ଏବଂ ଅନେକ ରୂପ ହୋଇଗଲେ। ଭଗବାନଙ୍କର ଶକ୍ତି ଦ୍ୱାରା ହିଁ କାଳ ତ୍ରିଗୁଣରେ କ୍ଷୋଭ ଉତ୍ପନ୍ନ କରିଦେଲା, ସ୍ୱଭାବ ସେମାନଙ୍କୁ ରୂପାନ୍ତରିତ କରିଦେଲା ଏବଂ କର୍ମ ମହତ୍ତତ୍ୱକୁ ଜନ୍ମ ଦେଲା। ରଜଗୁଣ ଓ ସତ୍ୱଗୁଣ ବୃଦ୍ଧି ହେବାରୁ ମହତ୍ତତ୍ୱରେ ରୂପାନ୍ତରଣ ହୋଇ ଜ୍ଞାନ କ୍ରିୟା ଓ ଦ୍ରବ୍ୟ ରୂପକ ତପ ପ୍ରଧାନ ବିକାର ଜାତ ହେଲା। ତାହାକୁ କୁହାଗଲା ଅହଙ୍କାର ଏବଂ ବିକାର ପ୍ରାପ୍ତ ହୋଇ ସେହି ଅହଙ୍କାର ତିନି ପ୍ରକାର ହୋଇଗଲା। ଅହଙ୍କାରର ସେହି ତିନି ପ୍ରକାରର ନାମ ହେଉଛି ବୈକାରିକ ବା ସାତ୍ତ୍ୱିକ, ତୈଜସ ରାଜସିକ ଏବଂ ତାମସ। ହେ ନାରଦ, ସେହି ତିନୋଟି ଯଥାକ୍ରମେ ଜ୍ଞାନଶକ୍ତି, କ୍ରିୟାଶକ୍ତି ଓ ଦ୍ରବ୍ୟଶକ୍ତି ପ୍ରଧାନ ହୋଇଥାଏ। ପଞ୍ଚମହାଭୂତର କାରଣ ରୂପୀ ତାମସ ଅହଙ୍କାରରେ ବିକାର ଘଟିଲାରୁ ସେଥିରୁ ଆକାଶ ଉତ୍ପନ୍ନ ହେଲା। ଆକାଶର ତନ୍ମାତ୍ର ଓ ଗୁଣ ହେଉଛି ଶବ୍ଦ। ସେହି ଶବ୍ଦ ଦ୍ୱାରା ହିଁ ଦ୍ରଷ୍ଟା ଓ ଦୃଶ୍ୟକୁ ଜାଣି ହୁଏ। ଆକାଶରେ ବିକାର ଘଟିବାରୁ ସେଥିରୁ ଉତ୍ପନ୍ନ ହେଲା ବାୟୁ। ବାୟୁର ଗୁଣ ହେଉଛି ସ୍ପର୍ଶ। ବାୟୁର କାରଣ ବା ଆକାଶର ଗୁଣ ଶବ୍ଦ ମଧ୍ୟ ସେଥିରେ ମିଶି ରହିଥିବାରୁ ବାୟୁ ହେଉଛି ଶବ୍ଦାତ୍ମକ ମଧ୍ୟ। ଇନ୍ଦ୍ରିୟମାନଙ୍କର ସ୍ଫୂର୍ତ୍ତି, ଶରୀରର ଜୀବନୀ ଶକ୍ତି, ଉଜ ଓ ବଳ ହେଉଛି ବାୟୁର ହିଁ ବିଭିନ୍ନ ରୂପ। କାଳ କର୍ମ ଓ ସ୍ୱଭାବ ହେତୁ ବାୟୁରେ ମଧ୍ୟ ବିକାର ଜାତ ହେଲା। ସେଥିରୁ ଉତ୍ପନ୍ନ ହେଲା ତେଜ। ତେଜର ପ୍ରଧାନ ଗୁଣ ହେଉଛି ରୂପ। ରୂପ ସହିତ ଆକାଶର ଓ ବାୟୁର ଗୁଣ ତଥା ଶବ୍ଦ ଓ ସ୍ପର୍ଶ ମଧ୍ୟ ତେଜରେ ରହିଲା। ତେଜର ବିକାରରୁ ଉତ୍ପନ୍ନ ହେଲା ଜଳ। ଜଳର ଗୁଣ ହେଉଛି ରସ। ରସ ସହିତ ତା'ର କାରଣତତ୍ତ୍ୱମାନଙ୍କର ଗୁଣ, ଶବ୍ଦ, ସ୍ପର୍ଶ ଓ ରୂପ ମଧ୍ୟ ଜଳରେ ରହିଲା। ଜଳର ବିକାରରୁ ଜାତ ହେଲା ପୃଥ୍ୱୀ ବା ଭୂମି। ପୃଥ୍ୱୀର ଗୁଣ ହେଉଛି ଗନ୍ଧ। କାରଣର ଗୁଣ ତ କାର୍ଯ୍ୟରେ ଦେଖାଯାଏ, ତେଣୁ ପୃଥ୍ୱୀରେ ଶବ୍ଦ, ସ୍ପର୍ଶ, ରୂପ, ରସ ଏହି ଚାରି ଗୁଣ ମଧ୍ୟ ରହିଗଲା। ବୈକାରିକ ବା ସାତ୍ତ୍ୱିକ ଅହଙ୍କାରରୁ ମନ ଓ ଇନ୍ଦ୍ରିୟମାନଙ୍କର 10 ଅଧିଷ୍ଠାତୃ ଦେବତା ଯଥା ଦିଗ, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର, ଅଗ୍ନି, ଇନ୍ଦ୍ର, ବିଷ୍ଣୁ, ମିତ୍ର ଓ ପ୍ରଜାପତିଙ୍କର ଉତ୍ପତ୍ତି ହେଲା। ତୈଜସ ବା ରାଜସ ଅହଙ୍କାରର ବିକାରରୁ ଶ୍ରୋତ୍ର, ତ୍ୱକ, ନେତ୍ର, ଜିହ୍ୱା ଓ ଘ୍ରାଣ ଏହି ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ବାକ୍, ପାଣି, ପାଦ, ପାୟୁ ବା ମଳଦ୍ୱାର ଓ ଜନନେନ୍ଦ୍ରିୟ ଏହି ପଞ୍ଚ କର୍ମେନ୍ଦ୍ରିୟ ଉତ୍ପନ୍ନ ହେଲା। ଏସବୁ ସହିତ ଜ୍ଞାନ ଶକ୍ତି ରୂପୀ ବୁଦ୍ଧି ଓ କ୍ରିୟାଶକ୍ତି ରୂପୀ ପ୍ରାଣ ମଧ୍ୟ ତେଜସ ଅହଙ୍କାରରୁ ଉତ୍ପନ୍ନ ହେଲା। ହେ ଶ୍ରେଷ୍ଠ ବ୍ରହ୍ମବିଦ୍ ନାରଦ, ଏହି ପଞ୍ଚ ମହାଭୂତ, ଇନ୍ଦ୍ରିୟ, ମନ, ସତ୍ତ୍ୱ ଆଦି ତିନି ଗୁଣ ପରସ୍ପର ସଂଗଠିତ ହୋଇ ନଥିବା ପର୍ଯ୍ୟନ୍ତ ସେମାନେ ନିଜର ନିବାସ ନିମନ୍ତେ ବିଭିନ୍ନ ଭୋଗର ସାଧନା ରୂପୀ ଶରୀର ନିର୍ମାଣ କରିପାରିନଥିଲେ। ପରେ ସେମାନଙ୍କୁ ଭଗବାନ ନିଜ ଶକ୍ତି ଦ୍ୱାରା ପ୍ରେରିତ କରିବାରୁ ସେହି ତତ୍ତ୍ୱମାନେ ପରସ୍ପର ସହିତ ମିଳିତ ହେଲେ ଏବଂ ନିଜ ନିଜ ମଧ୍ୟରେ କାର୍ଯ୍ୟକାରଣ ଭାବ ଗ୍ରହଣ କରି ବ୍ୟଷ୍ଟି ସମଷ୍ଟି ରୂପକ ପିଣ୍ଡ ଓ ବ୍ରହ୍ମାଣ୍ଡ ନିର୍ମାଣ କଲେ। ସେହି ବ୍ରହ୍ମାଣ୍ଡ ରୂପୀ ଅଣ୍ଡ 1000 ବର୍ଷ ପର୍ଯ୍ୟନ୍ତ ନିର୍ଜୀବ ରୂପରେ ଜଳରେ ପଡ଼ି ରହିଲା। ତାପରେ କାଳ କର୍ମ ଓ ସ୍ୱଭାବକୁ ଅଙ୍ଗୀକାର କରୁଥିବା ଭଗବାନ ତାହାଙ୍କୁ ଜୀବିତ କରିଦେଲେ। ସେହି ଅଣ୍ଡକୁ ଫଟାଇ ତା ଭିତରୁ ବିରାଟ ପୁରୁଷ ପ୍ରକଟ ହେଲେ। ତାଙ୍କର ସହସ୍ର ସହସ୍ର ସଂଖ୍ୟାରେ ଜଙ୍ଘ, ଚରଣ, ଭୁଜ, ନେତ୍ର, ମୁଖ, ଶିର ରହିଥିଲା। ବିଦ୍ୱାନ ପୁରୁଷମାନେ ଉପାସନା ନିମନ୍ତେ ସେହି ବିରାଟ ପୁରୁଷଙ୍କ ଅଙ୍ଗରେ ସମସ୍ତ ଲୋକ ଓ ସେସବୁରେ ରହିଥିବା ବିଭିନ୍ନ ବସ୍ତୁର କଳ୍ପନା କରନ୍ତି। ତାଙ୍କ କଟିଦେଶରେ ନିମ୍ନସ୍ଥ ଅଙ୍ଗମାନଙ୍କରେ ସପ୍ତ ପାତାଳର ଓ ଅପରିସ୍ଥ ଅଙ୍ଗମାନଙ୍କରେ ସପ୍ତ ସ୍ୱର୍ଗର କଳ୍ପନା କରାଯାଇଛି। ସେହି ବିରାଟ ପୁରୁଷଙ୍କର ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ ଓ ପାଦରୁ ଶୂଦ୍ର ଉତ୍ପନ୍ନ ହେଲେ। ବିରାଟ ପୁରୁଷଙ୍କର ପାଦଠାରୁ କଟି ପର୍ଯ୍ୟନ୍ତ ଅଙ୍ଗରେ ସପ୍ତ ପାତାଳର ତଥା ଭୂଲୋକର କଳ୍ପନା କରାଯାଏ। ନାଭିରେ ଭୂବର୍ଲୋକର, ହୃଦୟରେ ସ୍ୱଲୋକର ଏବଂ ବକ୍ଷସ୍ଥଳରେ ମହଲୋକର କଳ୍ପନା କରାଯାଏ। ତାହାଙ୍କର ଗଳାରେ ଜନଲୋକ, 2 ସ୍ତନରେ ତପଲୋକ ଓ ମସ୍ତକରେ ବ୍ରହ୍ମାଙ୍କର ନିତ୍ୟ ନିବାସ ସ୍ଥାନ ସତ୍ୟଲୋକ ବିଦ୍ୟମାନ। ସେହି ବିରାଟ ପୁରୁଷଙ୍କର କଟିରେ ଅତଳ, ଜଙ୍ଘରେ ବିତଳ, ଆଣ୍ଠୁରେ ପବିତ୍ର ସୁତଳ ଓ ଭଣ୍ଡାରେ ତଳାତଳର କଳ୍ପନା କରାଯାଇଛି। ଗୋଇଠି ଉପରକୁ ଥିବା ବଳାଗଣ୍ଠିରେ ମହାତଳ, ପାଦପଞ୍ଝାରେ ରସାତଳ ଏବଂ ପାଦ ତଳରେ ରହିଛି ପାତାଳ ବୋଲି ଜାଣିବାକୁ ହେବ। ଏହିପରି ଭାବରେ ସକଳ ଭୁବନ ବିରାଟ ପୁରୁଷଙ୍କର ଅନ୍ତର୍ଗତ। ଆହୁରି ଅନ୍ୟ ଏକ ପ୍ରକାର ମଧ୍ୟ କଳ୍ପନା କରାଯାଏ ଯେ ବିରାଟ ପୁରୁଷଙ୍କ ଚରଣରେ ଭୂଲୋକ, ନାଭିରେ ଭୁବଲୋକ ଓ ଶିରରେ ସ୍ୱଲୋକ ରହିଛି।